ମେଷ ରାଶି, କର୍ମ ଭାବରେ ଚନ୍ଦ୍ରଙ୍କ ଅବସ୍ଥାନ କାରଣରୁ ଲକ୍ଷ୍ୟ ପୂରଣ ସକାଶେ ସମସ୍ତ ସୁବିଧା ସୁଯୋଗ ଆପଣମାନେ ପାଇପାରନ୍ତି। ପରୋକ୍ଷ ଶତ୍ରୁତା ଜନିତ କାମ ହାସଲରେ ବାଧା ହେତୁ ଅସ୍ଥିରତା ସୃଷ୍ଟି ହୋଇପାରେ। ବିବାଦୀୟ ବିଷୟକୁ କେନ୍ଦ୍ର କରି ପଡ଼ୋଶୀମାନେ ଆପଣଙ୍କ ସହଯୋଗ ଲୋଡ଼ିପାରନ୍ତି। ପରିସ୍ଥିତି ବଶତଃ କାମ ଚାପରେ ନିଜକୁ ଆଡଜଷ୍ଟ କରିବାକୁ ବାଧ୍ୟ ହୋଇପାରନ୍ତି। ଅଟକି ରହିଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ। ବୃଷ ରାଶି, ଚନ୍ଦ୍ର କେନ୍ଦ୍ରରେ ବୃହସ୍ପତି ଗଜକେଶରୀ ଯୋଗ ସୃଷ୍ଟି କରୁଥିବାରୁ ଆପଣ ସାମାଜିକ ସମ୍ମାନ ପାଇପାରନ୍ତି। ସକାଳୁ ଘରେ ଟିକେ ଜୋର ଦେଇ କଥା କହିବାରୁ ଆପଣଙ୍କ ମତାନ୍ତର ସୃଷ୍ଟି ହୋଇପାରେ। ଯେତେ ଅନୁନୟ କଲେ ମଧ୍ୟ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ ନାହିଁ। ଆନୁଷ୍ଠାନିକ କାର୍ଯ୍ୟରେ ଛୋଟ କଥାଟିକୁ କେନ୍ଦ୍ର କରି କଳହର ଆଶଙ୍କା ରହୁଛି। ଭୁଲ ବୁଝାମଣାର ପାରିବାରିକ କଳହର ଆପଣଙ୍କ ସମ୍ଭାବନା ରହୁଛି। ଯାତ୍ରା କାଳରେ କୌଣସି ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇପାରିବେ। ଗୃହ ସାଜସଜ୍ଜାରେ ମନୋନିବେଶ କରିବା ସହିତ ବନ୍ଧୁଙ୍କ ଜରିଆରେ ଦ୍ରବ୍ୟ ଲାଭ କରି ଆପଣ ଖୁସି ହୋଇପାରନ୍ତି। ମାଲି ମକଦ୍ଦମାରେ ସଫଳତା ମିଳିବା ସାଙ୍ଗକୁ ପ୍ରଶାସନିକ ସ୍ତରରେ ଆଲୋଚନା ମଧ୍ୟ ଆପଣଙ୍କ ଫଳପ୍ରଦ ହୋଇପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମିଥୁନ ରାଶି, ବୃହସ୍ପତିଙ୍କ ପ୍ରଭାବରେ ଆଜି ଆତ୍ମପ୍ରୟୋଗ କୌଶଳ ମାଧ୍ୟମରେ ଆପଣ ସଫଳତା ପାଇପାରିବେ। ବେଳେ ବେଳେ କୌଶଳାର୍ଥେ ଅର୍ଥ ପାଇବା ସକାଶେ ଆପଣ ଚେଷ୍ଟା କରି ଆଶାକୁ ଚରିତାର୍ଥ କରିପାରନ୍ତି। ଅସୁବିଧାରେ ପଡ଼ି ଲୋକଟି ପ୍ରତି ଦୟାଭାବ ପୋଷଣ କରି ପ୍ରଶଂସା ଭାଜନ ହେବେ। ସହକର୍ମୀଙ୍କ ସାହାଯ୍ୟ କାମ ବିନା ହାସଲ ଆପଣଙ୍କ କଷ୍ଟକର ହେବ। ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହୋଇପାରେ ଏବଂ ସାମାଜିକ ସ୍ତରରେ ପ୍ରତିଷ୍ଠିତ ହେବେ। ଘଟଣାକୁ ଭୁଲ ରୂପରେ ନ ବୁଝି ସହକର୍ମୀ କିମ୍ବା ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ତ୍ରିପୁରା ସୁନ୍ଦରୀଙ୍କ ମନ୍ତ୍ର ପାଠ କରନ୍ତୁ। କର୍କଟ ରାଶି, ରାଶିରେ ଗୁରୁଙ୍କ ସ୍ଥିତି ଯୋଗୁଁ ଆଦ୍ୟ ପଡୁନଥିବା ବ୍ୟକ୍ତି ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ପରିବାରରେ ଝଗଡ଼ା ଲାଗିପାରେ। ବିବାଦୀୟ ସ୍ଥିତିରେ ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ଚେଷ୍ଟା କରୁଥିବା କାମରେ ସଫଳତା ହାସଲ କରି ଆପଣମାନେ ପ୍ରଶଂସିତ ହେବେ। ଦିନର ଅଧିକାଂଶ ସମୟ ସମସ୍ୟା ଭିତରେ ଗତି କରୁଥିବାରୁ ଅନ୍ୟମନସ୍କ ଆପଣ ଟିକେ ରହିପାରନ୍ତି। ବିବାଦୀୟ ପରିସ୍ଥିତିରେ ପ୍ରତିଦ୍ୱନ୍ଦ୍ୱିତା କିମ୍ବା ପ୍ରତିଯୋଗିତାର ମନୋଭାବ ଆପଣଙ୍କ ଉପୁଜିପାରେ। ପଡ଼ୋଶୀ କାନ୍ଥ ବାଡ଼ରେ ଲୁଗା ଛାଟି କରି ଆପଣଙ୍କ ଉପକାର କରିପାରନ୍ତି। ପିଲାଙ୍କ ସ୍ୱାସ୍ଥ୍ୟହାନି, ବନ୍ଧୁଙ୍କ ଅଭିଯୋଗ ଏବଂ ପାରିବାରିକ ଅସହଯୋଗରୁ ଆପଣମାନେ ଚିନ୍ତିତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ବରଗଛ ମୂଳରେ କିଛି କ୍ଷୀର ଡାଲି ଆପଣ ଦିନଟିକୁ ଆରମ୍ଭ କରନ୍ତୁ। ସିଂହ ରାଶି, ରାହୁଙ୍କ ପ୍ରଭାବ ଜନିତ ଭୁଲ ବୁଝାମଣାରୁ ପାରିବାରିକ ସମସ୍ୟା ମନକୁ ଆନ୍ଦୋଳିତ କରିବ। ବ୍ୟବସାୟ ଏବଂ ପରିବହନରେ ସଫଳତା ମିଳିପାରେ, କିନ୍ତୁ ଋଣ ପ୍ରତିଶୋଧର ଚିନ୍ତା ଆପଣଙ୍କୁ ଘାରିପାରେ। ଆଜି ପରିସ୍ଥିତି ବଶତଃ 2 ପଇସା ଜାଗାରେ 6 ପଇସା ଖର୍ଚ୍ଚ କରିବାକୁ ବାଧ୍ୟ ହୋଇପାରନ୍ତି। ସଭା ସମିତିରେ ସମ୍ମାନିତ ହେବେ, କିନ୍ତୁ ଏଥିପାଇଁ ଲବି କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ କିଛିଟା ଆଶ୍ୱସ୍ତି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ର ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ଆପଣ ପ୍ରଶଂସିତ ହୋଇପାରନ୍ତି। ବନ୍ଧୁଙ୍କ ସହିତ ନୂତନ ସମ୍ପର୍କରୁ ଆପଣ ଖୁସି ରହିପାରନ୍ତି। ବିବାଦରେ ପଶିଲେ ଧନହାନି ଏବଂ ପୂର୍ବ ଶତ୍ରୁତାକୁ କଳହକୁ ଆପଣ ଏଡ଼ି ପାରିବେ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ମା ଭୁବନେଶ୍ୱରୀଙ୍କ ଗାୟତ୍ରୀ ମନ୍ତ୍ରଟି ଆପଣମାନେ ପାଠ କରନ୍ତୁ। କନ୍ୟା ରାଶି, ମୁଖ ଭାବରେ ବୁଧ ଏବଂ ମଙ୍ଗଳ ଯୋଗୁଁ ଆପଣଙ୍କ ବ୍ୟବହାରରେ କଠୋରତା ପରିଲକ୍ଷିତ ହେବ। ପାଖରେ ଥିବା ଲୋକଟି ଆପଣଙ୍କ ସକାଶେ ଉପକାରୀ ସାବ୍ୟସ୍ତ ହେବେ। କର୍ମକ୍ଷେତ୍ରରେ ସମ୍ମାନ ଏବଂ ପଦମର୍ଯ୍ୟାଦା ଆପଣଙ୍କ ବୃଦ୍ଧି ପାଇବାରେ ସହକର୍ମୀଙ୍କ ଅବଦାନ ରହିବ। ଆଲୋଚନା ପରିସରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପାରନ୍ତି। ସାଧାରଣ କଥାରେ ବାଦ ବିବାଦ, ଧନହାନି ଏବଂ ବିଭିନ୍ନ ସମସ୍ୟା ଭିତରକୁ ଆପଣମାନେ ଟାଣି ହୋଇପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ସାନ୍ତ୍ୱନା ମିଳିବା ସାଙ୍ଗକୁ ନୂତନ ଯୋଜନା ଉପରେ ଗୁରୁତ୍ୱ ଦେଇପାରନ୍ତି। ଶିଳ୍ପ, ବାଣିଜ୍ୟ ଏବଂ କଳା ସାହିତ୍ୟରେ ଆପଣଙ୍କ ସମସ୍ୟାର ସମାଧାନ ହେବ। ପାରିବାରିକ କ୍ଷେତ୍ରରେ ବନ୍ଧୁଙ୍କ ଅକାଠ୍ୟ ଯୁକ୍ତିକୁ ଗ୍ରହଣ କରିବାକୁ ଆପଣମାନେ ବାଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଶ୍ରୀ ବିଷ୍ଣୁଙ୍କ ପୂଜା ସହିତ ମନ୍ତ୍ର ବା ଆପଣମାନେ ଜପ କରନ୍ତୁ। ତୁଳା ରାଶି, ଶନିଙ୍କ ଷଷ୍ଠ ସ୍ଥାନ ହେତୁ ଭୁଲ ବୁଝାମଣାରୁ କଳହର ଆଶଙ୍କା ରହୁଛି। ଆଜିର ଯାତ୍ରା କାଳରେ କୌଣସି ଯୁବ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇପାରନ୍ତି। ବନ୍ଧୁଙ୍କ ଜରିଆରେ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମାଲି ମୋକଦ୍ଦମାରେ ସଫଳତା ମିଳିବା ସାଙ୍ଗକୁ ପ୍ରଶାସନିକ ସ୍ତରରେ ଆଲୋଚନା ମଧ୍ୟ ଫଳପ୍ରଦ ହେବ। ପରିବାରର ଖର୍ଚ୍ଚ ଭାର ବଢିଯିବା କାରଣରୁ ଆପଣମାନେ ଚିନ୍ତିତ ରହିପାରନ୍ତି। କର୍ମକ୍ଷେତ୍ର ମନ୍ଥର ଗତି ହେତୁ ସଫଳତାର ଆଶଙ୍କା ସୃଷ୍ଟି ରହୁଛି। କୌଣସି ବ୍ୟକ୍ତି ବିଶେଷ ସହାୟତାରୁ ଆପଣ ସଫଳତା ହାସଲ କରିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଶୁକ୍ରଙ୍କ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ସ୍ୱଗ୍ରହମୁଖୀ ମଙ୍ଗଳ ହେତୁ ଆପଣଙ୍କ ଚିନ୍ତାଧାରା ଅନୁଯାୟୀ ପାରସ୍ପରିକ ପରିସ୍ଥିତି ଆପଣଙ୍କ ଅନୁକୂଳ ରହିବ। ବହୁତ ଦିନର ଆଶା ପୂରଣ ହେବା ସହିତ ନୂତନ କାମରେ ଯୋଗ ଦେଇପାରନ୍ତି। ପରିବାରର ଖର୍ଚ୍ଚ ଦ୍ୱିଗୁଣା ହେବାରୁ ଅର୍ଥ ସଙ୍କଟ ଭରଣା ସକାଶେ ଟିକେ ଆଲୋଚନା କରିପାରନ୍ତି। ଘରୋଇ କଳହକୁ ନେଇ ଅଶାନ୍ତି ଆପଣଙ୍କ ଲାଗି ରହିପାରେ। ସମସ୍ତ ସୁବିଧା ଥାଇ ମଧ୍ୟ କାମ ହାସଲରେ ଆପଣଙ୍କ ବାଧା ଉପୁଜିପାରେ। ଦୀର୍ଘ ଦିନରୁ ଟଙ୍କା ନେଇଥିବା ଲୋକମାନଙ୍କ ବିଷୟରେ କିମ୍ବା ବ୍ୟବସାୟିକ ବିଫଳତାକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। କୌଣସି ବିବାଦୀୟ ବିଷୟ ସକାଶେ ପାଖ ପଡ଼ୋଶୀମାନେ ଆପଣଙ୍କ ପରାମର୍ଶ ଲୋଡ଼ିପାରନ୍ତି। ପରିସ୍ଥିତି ବଶତଃ କାମ ଚାପରେ ନିଜକୁ ଆଡଜଷ୍ଟ କରିବାକୁ ଟିକେ ବାଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଭୋକିଲା ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଅଷ୍ଟମ ବୃହସ୍ପତି ଯୋଗୁଁ ସମସ୍ୟା ଲାଗି ରହିଥିବାରୁ ଅଧିକାଂଶ ସମୟ ଆପଣ ଅନ୍ୟମନସ୍କ ରହିବେ। ବିବାଦୀୟ ପରିସ୍ଥିତିରେ ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତା ଆପଣଙ୍କ ମନୋଭାବ ଉପୁଜିପାରେ। ପଡ଼ୋଶୀମାନେ କଣ୍ଟା ବାଡ଼ରେ ଲୁଗା ଛାଟି କଳହ କରିପାରନ୍ତି। ପିଲାଙ୍କ ସ୍ୱାସ୍ଥ୍ୟହାନି, ବନ୍ଧୁଙ୍କ ଅଭିଯୋଗ ଏବଂ ପରିବାରର ଅସହଯୋଗରୁ ଆପଣ ଟିକେ ଚିନ୍ତିତ ରହିବେ। ପୂର୍ବ ଯୋଜନା ଅନୁଯାୟୀ କର୍ମରେ ପ୍ରବୃତ୍ତ ହେବେ ଏବଂ ବନ୍ଧୁଙ୍କୁ ମନେଇ କାମ ହାସଲ କରିବେ। ସଙ୍ଗୀତ ସମାରୋହ, ସତ୍ସଙ୍ଗ, ବାଣିଜ୍ୟ ପ୍ରତିଦ୍ୱନ୍ଦିତାରେ ଆପଣ ସଫଳତା ପାଇପାରନ୍ତି। ଜନକଲ୍ୟାଣ ସମ୍ବନ୍ଧୀୟ କାର୍ଯ୍ୟ, ବନ୍ଧୁ ସମ୍ପର୍କ କ୍ଷେତ୍ରରେ ଉଚ୍ଚ ଫଳ ପାଇପାରିବେ। ନିଜ କାମ ପଛକୁ ପକାଇ ପଡ଼ୋଶୀଙ୍କ କଥାରେ ଆପଣ ଚିନ୍ତା କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ମା ତାରାଙ୍କ ମନ୍ତ୍ର ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରଙ୍କ ପ୍ରଭାବରୁ ଯେଉଁଥିପାଇଁ ଆପଣମାନେ ଆଶଙ୍କା କରୁଛନ୍ତି ସେହି କ୍ଷେତ୍ର କିଛି ଅସୁବିଧା ହେବ ନାହିଁ। ପିଲାଙ୍କ ପଢ଼ା ସମସ୍ୟା ନେଇ ମନ ଭରାକ୍ରାନ୍ତ ରହିପାରେ। ବାହାର ସ୍ଥାନରେ କାହାକୁ ଅପେକ୍ଷା କରି ବିରକ୍ତି ଭାବ ପାଇପାରନ୍ତି ଏବଂ ପ୍ରତିକ୍ରିୟା ଜନିତ ଯନ୍ତ୍ରଣା ଆପଣଙ୍କ ତୀବ୍ର ହୋଇପାରେ। ଆଜି କାମଗୁଡ଼ିକ ଠିକ୍ ଭାବରେ ସମ୍ପନ୍ନ ହେବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। କୋଳେ ବଳେ କୌଶଳେ ଅର୍ଥ ପାଇବା ସକାଶେ ଆପଣ ଚେଷ୍ଟା କରି ଆଶାକୁ ଚରିତାର୍ଥ କରିପାରନ୍ତି। ଅସୁବିଧାରେ ପଡ଼ି ରହିଥିବା ଲୋକଟି ପ୍ରତି ଦୟାଭାବ ପୋଷଣ କରି ପ୍ରଶଂସା ଭାଜନ ହେବେ। ସହକର୍ମୀଙ୍କ ସାହାଯ୍ୟ ବିନା କାମ ହାସଲ କରିବା ଆପଣଙ୍କ କଷ୍ଟକର ହେବ। ପାରିବାରିକ ସୁଖ ସୌହାର୍ଦ୍ଦ ମଧ୍ୟରେ ଦୈନିକ ଜନଜୀବନ ଆପଣଙ୍କ ସୁରୁଖୁରୁରେ ଅତିବାହିତ ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଦକ୍ଷିଣ କାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କୁମ୍ଭ ରାଶି, ଧନ ସ୍ଥାନସ୍ଥ ଶନି ପ୍ରଭାବରେ ବାଦ ବିବାଦ, ଧନହାନି ଏବଂ ବିଭିନ୍ନ ସମସ୍ୟା ଭିତରକୁ ଆପଣ ଟାଣି ହୋଇପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ସାନ୍ତ୍ୱନା ମିଳିବା ସାଙ୍ଗକୁ ନୂତନ ଯୋଜନା ଉପରେ ଗୁରୁତ୍ୱ ଦେବେ। ଶିଳ୍ପ, ବାଣିଜ୍ୟ, ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ପାରିବାରିକ କ୍ଷେତ୍ରରେ ବନ୍ଧୁଙ୍କ ଅକାଠ୍ୟ ଯୁକ୍ତିକୁ ଆପଣ ଗ୍ରହଣ କରିବାକୁ ବାଧ୍ୟ ହୋଇପାରନ୍ତି। କର୍ମଜଞ୍ଜାଳ ଏବଂ କାର୍ଯ୍ୟ ବ୍ୟସ୍ତତା ସ୍ୱାସ୍ଥ୍ୟହାନିର ଆପଣଙ୍କ କାରଣ ହୋଇପାରେ। ପାରିବାରିକ ସମସ୍ୟା କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ଆପଣମାନେ ବାଧ୍ୟ ହୋଇପାରନ୍ତି। ବ୍ୟବସାୟ, ବାଣିଜ୍ୟ ଏବଂ ପରିବହନ ପାଇଁ ଦିନଟି ସମସ୍ୟା ବହୁଳ ରହିପାରେ। ଅନ୍ୟକୁ କଥା କହିବାର ଶୈଳୀ କଠୋର ନ ହେବା ଦରକାର। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ରାହୁଙ୍କ ଗାୟତ୍ରୀ ମନ୍ତ୍ର ଆପଣମାନେ ପାଠ କରନ୍ତୁ। ମୀନ ରାଶି, ଆଜି ଆନୁଷ୍ଠାନିକ କାମରେ ପ୍ରଶାସନିକ ସ୍ତରରେ କିମ୍ବା ରାଜନୀତିରେ ସୁଫଳ ପାଇପାରିବେ। ବନ୍ଧୁଙ୍କ ସହିତ ଆଲୋଚନା ସମୟରେ ବୃଥା ତର୍କ କରିବା ଠିକ୍ ହେବ ନାହିଁ। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇଲେ ସମ୍ପର୍କ ବ୍ୟାହତ ହେବ। ପାରିବାରିକ କ୍ଷେତ୍ରରେ ଆପଣମାନେ ଲାଭବାନ ହୋଇପାରନ୍ତି। କିନ୍ତୁ ପାରିବାରିକ ପରିସ୍ଥିତି ପୂର୍ବ ଭଳି ରହିବ ନାହିଁ। ଭୁଲ ବୁଝାମଣା କାରଣରୁ ପାରିବାରିକ କ୍ଷେତ୍ରରେ ସମସ୍ୟା ମନକୁ ଆନ୍ଦୋଳିତ କରିବ। ବ୍ୟବସାୟ ପରିବହନରେ ସଫଳତା ମିଳିବ, କିନ୍ତୁ ଋଣ ପରିଶୋଧର ଚିନ୍ତା ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ପରିସ୍ଥିତି ବଶତଃ 2 ପଇସା ଜାଗାରେ ଆପଣଙ୍କ 6 ପଇସା ଖର୍ଚ୍ଚ ହେବ। ସଭା ସମିତିରେ ସମ୍ମାନିତ ହେବେ, କିନ୍ତୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଧର୍ମ ସ୍ଥାନରେ ଡାଲି ଏବଂ ଚାଉଳ ଦିଅନ୍ତୁ।